ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ରଣଜିତ ପଞ୍ଚାୟତ ମଞ୍ଜୁରୀଠାରେ ଶାରଦା ବିଦ୍ୟା ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଗୁରୁଜୀ ନିର୍ମଳ କୁମାର ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବକୁ ବ୍ଲକ ଶିକ୍ଷା ଅଧିକାରୀ ଅଧୀର କୁମାର ତରାଇ ଉଦ୍ଘାଟନ କରିଥିଲେ। ବିଦ୍ୟା ମନ୍ଦିରର ସଭାପତି ତଥା ଆଇନଜୀବୀ ଚକ୍ରଧର ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ଉତ୍ସବରେ ଇଞ୍ଜିନିୟର ଅଭୟ ସୂତାର ମୁଖ୍ୟ ଅତିଥି, ଅଧ୍ୟାପକ ନିହାରଞ୍ଜନ କର ମୁଖ୍ୟ ବକ୍ତା, କବିୟତ୍ରୀ ଜାନକୀ ପାଢ଼ୀ, ପ୍ରଧାନ ଆଚାର୍ଯ୍ୟ ଶରତଚନ୍ଦ୍ର ମହାପାତ୍ର, ପରିଚାଳନା କମିଟିର ସଭ୍ୟ ତାରାକାନ୍ତ ରାଉତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଫକୀରଚରଣ ଧଳ ଓ ସୁଧାକର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ବିଜ୍ଞାନ ଶିକ୍ଷା ସହ ଚାରିତ୍ରିକ ବିକାଶରେ ଏହି ବିଦ୍ୟା ମନ୍ଦିର ଉତ୍କର୍ଷ ଲାଭ କରିଛି ବୋଲି ମତ ରଖିଥିଲେ। ଏହି ଅବସରରେ ବିଦ୍ୟା ମନ୍ଦିର ମୁଖପତ୍ର ଶାରଦା ଶ୍ରୀକୁ ଅତିଥିମାନେ ଉନ୍ମୋଚନ କରି ଶୈକ୍ଷିକ ଓ ସହଶୈକ୍ଷିକ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ନୃତ୍ୟଗୁରୁ ରବୀନ୍ଦ୍ର କୁମାର ମିଶ୍ର ଓ ରଶ୍ମି ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁମା ଦମୟନ୍ତୀ ବେହେରାଙ୍କ ସଂଯୋଜିତ ଉତ୍ସବରେ ଗୁରୁଜୀ ପବନ କୁମାର ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ଗୁରୁଜୀ ସୁଶାନ୍ତ କୁମାର ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉତ୍ସବକୁ ବିଦ୍ୟାଳୟର ଗୁରୁଜୀ ଓ ଗୁରୁମାମାନେ ପରିଚାଳନା କରିଥିଲେ। ଭଣ୍ଡାରୀ ପକ୍ଷରୁ ପ୍ରଭାସ ସାମଲଙ୍କ ରିପୋର୍ଟ, ଏ1 ଓଡ଼ିଶା।